ବନ୍ଧୁଗଣ, ସମସ୍ତେ ଜାଣିଥିବେ କି ଡକ୍ଟରମାନେ ବି କୁହନ୍ତି, ସାଇନ୍ସ ବି କୁହେ କି ଆପଣଙ୍କର ନିଜ ଏରିଆର ଛେଳିରୁ ଆପଣ ଫାର୍ମ ଷ୍ଟାର୍ଟ କରନ୍ତୁ। କିନ୍ତୁ ଆମ ଓଡ଼ିଶାର ଏମିତି ଗୋଟେ ବ୍ରିଡ଼୍ ବ୍ଲାକ୍ ବେଙ୍ଗଲ, ଯେଉଁଟାକି ତା'ର ମିଲ୍କିଂ କାପାସିଟି ବହୁତ ଲୋ ଆଉ ୱେଟ୍ ଗେନ୍ ବି ନାହିଁ। ଏଇଟା ହେବାର ରିଜନ୍ ହେଉଛି ଯେଉଁ ଇନବ୍ରିଡ଼ିଂ, ଯେଉଁ 5 ବର୍ଷ 10 ବର୍ଷ ପୂର୍ବରୁ ଚାଷୀମାନେ ସେଇ ବ୍ଲାକ୍ ବେଙ୍ଗଲ ଇନବ୍ରିଡ଼ିଂ କରିକି ବ୍ଲାକ୍ ବେଙ୍ଗଲ ଆଜି ଖରାପ ଅବସ୍ଥାକୁ ପଳେଇଯାଇଛି। ସେଥିପାଇଁ ସମସ୍ତେ ଏବେ କ୍ରସ୍ ବ୍ରିଡ଼୍ ଯାଉଛନ୍ତି। ବ୍ଲାକ୍ ବେଙ୍ଗଲ ସହିତ ସିରୋହି, ତୋତାପରି, ବିଟଲ, ବୋୟର କ୍ରସ୍ କରୁଛନ୍ତି। ତେଣୁ ଆପଣ ଯଦି ବ୍ଲାକ୍ ବେଙ୍ଗଲ ରିପ୍ଲେସ୍ରେ, ବ୍ଲାକ୍ ବେଙ୍ଗଲ ଜାଗା ଯଦି ବର୍ବରୀ ଆପଣ ପାଳିବେ, ବର୍ବରୀ ହେଉଛି ମିଡ଼ିୟମ୍ ସାଇଜ୍ ବ୍ରିଡ଼୍। ତା'ର କ୍ଷୀର ଭଲ ରହିଛି, ତା'ର ୱେଟ୍ ଗେନ୍ ଭଲ ରହୁଛି, ଦେଖିବାକୁ ସୁନ୍ଦର, ହରିଣ କ୍ୱାଲିଟିରେ ଦେଖିବା ପାଇଁ, ଯେଉଁଟାକି ଆମ କ୍ଲାଇମେଟ୍ରେ ଷ୍ଟଲ୍ ଫିଡ଼୍ ଆଉ ଗ୍ରେଜିଂ ଦୁଇଟା ଜାଗାରେ ବର୍ବରୀ ସୁଇଟେବଲ୍ ଅଛନ୍ତି। ତେଣୁ ଡକ୍ଟରଙ୍କ କହିବା ଦ୍ୱାରା, ସାଇନ୍ସ ଯେଉଁ ଯେଉଁଟା କହୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍। ନିଜ କ୍ଷେତ୍ରୀୟ ବକରୀରୁ ଆରମ୍ଭ କରିବା କଥା। କିନ୍ତୁ ଅଲଗା ରାଜ୍ୟରେ ଯେଉଁଟାକ ନିଜ ବ୍ରିଡ଼୍, ତା'ର ବ୍ରିଡ଼୍ର କ୍ଷୀର ସମସ୍ୟା ନାହିଁ, ୱେଟ୍ ଗେନ୍ ଭଲ ରହିଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ନିଜ ବ୍ରିଡ଼୍ ବ୍ଲାକ୍ ବେଙ୍ଗଲ, ତା'ର ୱେଟ୍ ଗେନ୍ ବି କମ୍, କ୍ଷୀର ବି କମ୍। ସେଥିପାଇଁ ବର୍ବରୀଟା ବହୁତ ବେଷ୍ଟ।